ଦାସିବେଡ଼ାରେ ବିଜେପିର ସଦସ୍ୟତା ଅଭିଯାନ କର୍ମଶାଳା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଡେଙ୍କୁଟ ମଣ୍ଡଳ ଖଣ୍ଟଗର ପଞ୍ଚାୟତ କାଶିବେଡ଼ା ଗ୍ରାମରେ ବିଜେପିର ନୂତନ ସଦସ୍ୟତା ଅଭିଯାନ କର୍ମଶାଳା ଆୟୋଜନ ହୋଇଥିଲା। ଏଥିରେ ବିଜେପି ଯୁବନେତା ତିଲୁ ରାଉତ, କମଳ ମାନସିଂ, ମହେଶ୍ୱର ପାତ୍ର, କେଦାର ନାୟକ, ଗୌରାଙ୍ଗ ନାୟକ, ପ୍ରହ୍ଲାଦ ନାୟକ, କୀର୍ତ୍ତନ ନାୟକ ସମେତ ବିଜେପି ଯୁବମୋର୍ଚ୍ଚାର ସଦସ୍ୟମାନେ ଯୋଗ ଦେଇଥିଲେ। କବିନ୍ଦ୍ର ରାଉତଙ୍କ ରିପୋର୍ଟ, କେଡ଼ିନୁ ଜୁଡ଼ିଆ।